ଆଣିଥିଲି ନାଇଁ ବାଡ଼ା ଏଇଟା ମଛଡ଼ା ଏ ଯୋଉ ଢିମ୍ପିରି ଆଗରେ ଫୁକା କଣ ହେଲା ନାନୀ ବାଡ଼ା କାନ ଭିତରେ ପଇଗଲା ବାଡ଼ା ବାଡ଼ା ନାହିଁ ବାଡ଼ାଲ ବାଡ଼ା ବାଡ଼ାଲ ହେମ ନାନୀ ଏ ହେମ ନାନୀ ବାଡ଼ାଲ ମରିବ ବାଡ଼ା ଆଲୋ ସେଟା କଣ ହଁ ମରିଗଲା ମରି ହେଇଟିଲ କ ମା ମନେଲ ଏଟା କି ପୋକଡା ବଡ ଏତେ ପୋକଡା ହାତରେ ରଖେ ହାତରେ ଧ ହାତରେ ଧ ରହ ହାତରେ ଧ ହଁ ଧ ହଁ ମରିଗଲା ଲୋ ଘୋଷାଡ଼ି ଦେ ଘୋଷାଡ଼ି ଦେ ମରିଛ ଘୋଷାଡ଼ି ଦେ ଘୋଷାଡ଼ି ଦେ ଘୋଷାଡ଼ି